ଓଡ଼ିଆ ସାମ୍ବାଦିକଙ୍କୁ ପନ୍ନୁର ଧମକପୂର୍ଣ୍ଣ ମେଲ୍ ଖଲିସ୍ତାନୀ ଉଗ୍ରବାଦୀ ପନ୍ନୁ ନାଁରେ ଆସିଛି ଧମକପୂର୍ଣ୍ଣ ମେଲ୍। ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁଙ୍କ ପାଖକୁ ଏହି ଧମକପୂର୍ଣ୍ଣ ମେଲ୍ ଆସିଛି। ବର୍ତ୍ତମାନ ଯାହା ବଡ଼ ଖବର, ଓଡ଼ିଆ ସାମ୍ବାଦିକଙ୍କୁ ପନ୍ନୁର ଧମକପୂର୍ଣ୍ଣ ମେଲ୍ ମିଳିଛି। ଓଡ଼ିଆ ସାମ୍ବାଦିକ ଶ୍ରୀଯୁକ୍ତ ଅକ୍ଷୟ ସାହୁଙ୍କୁ ଏହି ଧମକପୂର୍ଣ୍ଣ ମେଲ୍ ମିଳିଛି। ଖଲିସ୍ତାନୀ ଉଗ୍ରବାଦୀ ପନ୍ନୁ ନାଁରେ ଆସିଛି ଏହି ଧମକପୂର୍ଣ୍ଣ ମେଲ୍। ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁଙ୍କ ନିକଟକୁ ଏହି ମେଲ୍ ଆସିଛି। ବର୍ତ୍ତମାନ ଯାହା ବଡ଼ ଖବର, ଓଡ଼ିଆ ସାମ୍ବାଦିକ ସହିତ ଅକ୍ଷୟ ସାହୁଙ୍କୁ ପନ୍ନୁର ଧମକପୂର୍ଣ୍ଣ ମେଲ୍ ଏବଂ ଖଲିସ୍ତାନୀ ଉଗ୍ରବାଦୀ ଅନେକ ସମୟରେ ସେ ଚର୍ଚ୍ଚା ରହି ଆସିଥାଏ ଏବଂ ଗତ କିଛି ଦିନ ଭିତରେ ମଧ୍ୟ ସେ ଧମକ ଦେଇଥିଲେ ଏବଂ ପୁଣି ଥରେ ଓଡ଼ିଆ ସାମ୍ବାଦିକଙ୍କୁ ଏହି ମେଲ୍ ମିଳିଛି ଏବଂ ଏଥିରେ ମଧ୍ୟ ସେ ଧମକପୂର୍ଣ୍ଣ ମେଲ୍ ହସ୍ତଗତ ହୋଇଛି। ସାମ୍ବାଦିକ ଅକ୍ଷୟ ସାହୁଙ୍କ ତାଙ୍କ ନିକଟକୁ ମଧ୍ୟ ଯିବା ଯେ ପ୍ରକୃତରେ କ'ଣ ଲେଖାଯାଇଛି ସେ ମେଲ୍ରେ, କିଭଳି ଭାବରେ ଧମକ ଦିଆଯାଇଛି ସେ ସମ୍ପର୍କରେ ମଧ୍ୟ ଆଗକୁ ଆଲୋଚନା କରିବା ଯେତେବେଳେ ଶ୍ରୀଯୁକ୍ତ ଅକ୍ଷୟ ସାହୁ ମଧ୍ୟ ଆମ ସହିତ ଯୋଡ଼ି ହେବେ। ତେବେ ପୁଣି ଥରେ ଚର୍ଚ୍ଚାରେ ପନ୍ନୁ ଏବଂ ଧମକପୂର୍ଣ୍ଣ ମେଲ୍ ଦିଆଯାଇଛି। ଖଲିସ୍ତାନୀ ଉଗ୍ରବାଦୀ ପନ୍ନୁ ନାଁରେ ଆସିଛି ଧମକପୂର୍ଣ୍ଣ ମେଲ୍। କାନାଡ଼ା କଥା କୁହନ୍ତୁ, ଆମେରିକା କଥା କୁହନ୍ତୁ, ଅନେକ ସମୟରେ ଖଲିସ୍ତାନୀମାନେ ଚର୍ଚ୍ଚାରେ ରହି ଆସିଛନ୍ତି। ଭାରତ ବିରୋଧୀ ଗତିବିଧି ପାଇଁ ଖଲିସ୍ତାନୀମାନେ ଚର୍ଚ୍ଚାରେ ରହି ଆସିଛନ୍ତି ଏବଂ ନିକଟରେ ହିନ୍ଦୁ ମନ୍ଦିରରେ ଆକ୍ରମଣ କଥା କୁହନ୍ତୁ ବା ଭାରତ ବିରୋଧୀ ନାରା କଥା କୁହନ୍ତୁ, ଖଲିସ୍ତାନୀମାନେ ବର୍ତ୍ତମାନ ଚର୍ଚ୍ଚାରେ ଆସିଛନ୍ତି। ଖାସ କରିକି କାନାଡ଼ାରେ ଯେତେବେଳେ ନିର୍ବାଚନ ସ୍ଥିତି ରହିଥିଲା ଏବଂ ସେଠି ପରିସ୍ଥିତିକୁ ଅଶାନ୍ତ କରିଥିଲେ ଖଲିସ୍ତାନୀ। ଶ୍ରୀଯୁକ୍ତ ଅକ୍ଷୟ ସାହୁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି। ବରିଷ୍ଠ ସାମ୍ବାଦିକ ଆପଣଙ୍କୁ ବହୁତ ତେବେ ଖଲିସ୍ତାନୀ ଉଗ୍ରବାଦୀ ପୁଣି ଥରେ ଚର୍ଚ୍ଚାରେ, ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ଗସ୍ତ ରହିଛନ୍ତି, ଅମିତ ଶାହ ମଧ୍ୟ ଓଡ଼ିଶା ଗସ୍ତ ରହିଛନ୍ତି, ଗୁରୁତ୍ୱପୂର୍ଣ୍ଣ ଡିଜିପି ସମ୍ମିଳନୀ ଚାଲିଛି, ସେହି ସମୟରେ ଏଭଳି ଧମକପୂର୍ଣ୍ଣ ମେଲ୍ ଆସିଛି ଏବଂ ପୂର୍ବରୁ ମଧ୍ୟ ଖଲିସ୍ତାନୀ ଉଗ୍ରବାଦୀ ଭାରତ ବିରୋଧୀ ଗତିବିଧି ପାଇଁ ଚର୍ଚ୍ଚା ରହି ଆସିଛନ୍ତି। କିଛିଦିନ ତଳେ କାନାଡ଼ାରେ ଯେତେବେଳେ ଦୀପାବଳି ଚାଲିଥିଲା ସେଠି ମଧ୍ୟ ହିନ୍ଦୁ ମନ୍ଦିରରେ ଆକ୍ରମଣକୁ ନେଇକି ଖଲିସ୍ତାନୀମାନେ ଚର୍ଚ୍ଚାରେ ରହି ଆସିଥିଲେ। ବର୍ତ୍ତମାନ ଯେତେବେଳେ ଓଡ଼ିଶାରେ ଏକ ଗୁରୁତ୍ୱପୂର୍ଣ୍ଣ ମିଟିଂ ଚାଲିଛି, ପ୍ରଧାନମନ୍ତ୍ରୀ ରହିଛନ୍ତି, ଗୃହମନ୍ତ୍ରୀ ରହିଛନ୍ତି ଏବଂ ଅଜିତ ଡୋଭାଲ ମଧ୍ୟ ଓଡ଼ିଶା ରହିଛନ୍ତି, ସେହି ସମୟରେ ପନ୍ନୁର ଏ ଧମକପୂର୍ଣ୍ଣ ମେଲ୍ ଶ୍ରୀଯୁକ୍ତ ଅକ୍ଷୟ ସାହୁଙ୍କ ନିକଟକୁ ଆସିଛି। ତାଙ୍କ ନିହାତି ଭାବରେ ଆମେ ଫୋନ୍ ଲାଇନ୍ରେ ଆଲୋଚନା କରିବା। ଡିଜିପି ସମ୍ମିଳନୀକୁ ନେଇକି ମଧ୍ୟ ପନ୍ନୁ ଭଣ୍ଡୁର କରିବା ପାଇଁ ପୂର୍ବରୁ ଧମକ ଦେଇସାରିଥିଲା, ତ ନିହାତି ଭାବରେ ଯେତେବେଳେ ଏତେ ବଡ଼ ସମ୍ମିଳନୀ ହେଉଛି, ପନ୍ନୁର ନଜର ମଧ୍ୟ ରହିଛି ଏବଂ ଧମକପୂର୍ଣ୍ଣ ମେଲ୍ ଦିଆଯାଉଛି। କ'ଣ ଧମକ ଦିଆଯାଇଥିଲା ଆମେ ଦୁଇ ଦିନ ପୂର୍ବରୁ ମଧ୍ୟ ଦେଖୁଥିଲେ, ବର୍ତ୍ତମାନ ଶ୍ରୀଯୁକ୍ତ ଅକ୍ଷୟ ସାହୁଙ୍କ ନିକଟକୁ ମେଲ୍ରେ କିଭଳି ଭାବରେ ଧମକପୂର୍ଣ୍ଣ ମେଲ୍ ଆସିଛି, ସେଥିରେ କ'ଣ ଉଲ୍ଲେଖ ରହିଛି ସେ ସମ୍ପର୍କରେ ଆଗକୁ ଜାଣିବା। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ଏହା ଯେ ଓଡ଼ିଶାରେ ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ ଡିଜିପି ସମ୍ମିଳନୀ ଚାଲିଛି, ତାକୁ ନେଇ ମଧ୍ୟ ପୂର୍ବରୁ ପନ୍ନୁ ଧମକ ଦେଇସାରିଥିଲା। କିନ୍ତୁ ବର୍ତ୍ତମାନ ଯଦି ଦେଖିବା, ତେବେ ଯେହେତୁ ପ୍ରଧାନମନ୍ତ୍ରୀ ଗୃହମନ୍ତ୍ରୀ ଅଜିତ ଡୋଭାଲ ରହିଛନ୍ତି, ଗୁରୁତ୍ୱପୂର୍ଣ୍ଣ ସମ୍ମିଳନୀ ଚାଲିଛି, ଡିଜି ମଧ୍ୟ ରହିଛନ୍ତି, ଏହାରି ଭିତରେ ପନ୍ନୁର ପୁଣି ଥରେ ଧମକପୂର୍ଣ୍ଣ ମେଲ୍ ସାମ୍ନାକୁ ଆସିଛି। ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଅକ୍ଷୟ ସାହୁଙ୍କ ନିକଟକୁ ଏ ମେଲ୍ ଆସିଛି, ତେବେ ଖୁବ୍ ଶୀଘ୍ର ଆମେ ତାଙ୍କ ସହିତ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରିବା ଏବଂ ଜାଣିବା ପାଇଁ ଚାହିଁବା ଯେ ପ୍ରକୃତରେ ମେଲ୍ରେ କ'ଣ ରହିଛି, କାରଣ ଖଲିସ୍ତାନୀ ବାରମ୍ବାର ଭାରତ ବିରୋଧୀ ଗତିବିଧି ପାଇଁ ଚର୍ଚ୍ଚାରେ ରହି ଆସିଛନ୍ତି ଏବଂ ଯେତେବେଳେ ଓଡ଼ିଶା ଫୋକସ୍ ରହିଛି, ଓଡ଼ିଶାରେ ଗୁରୁତ୍ୱପୂର୍ଣ୍ଣ ଡିଜିପି ସମ୍ମିଳନୀ ଚାଲିଛି, ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀ, ସୁରକ୍ଷାଦାତାର ପରାମର୍ଶଦାତା ଅଜିତ ଡୋଭାଲ ମଧ୍ୟ ରହିଛନ୍ତି, ସବୁ ରାଜ୍ୟର ଡିଜି ରହିଛନ୍ତି, ଏହାରି ଭିତରେ ଏଭଳି ମେଲ୍କୁ ଗୁରୁତ୍ୱର ସହ ନିଆଯାଉଛି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।